ଦୀର୍ଘ 10 ମାସ ଉତାରୁ ସ୍କୁଲ କଲେଜ ଖୁଲିଲା ଆର୍ ଆଙ୍ଗନବାଡ଼ି ଖୁଲିଲା। ତ ଆଙ୍ଗନବାଡ଼ିକି ଯେତେବେଳେ ଆପଣ ଆସିବେ ବେଲେ ଆପଣମାନେ ଦେଖିବେ ଯେ ଛୁଆମାନେ ମାସ୍କ ପିନ୍ଧିକରି ପାଠ ପଢ଼ୁଛନ୍, ସେଟା ଗୋଟେ ଅଲଗା ଅନୁଭୂତି ଦେସି। ତ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କେନ୍ତା ଆଙ୍ଗନବାଡ଼ି ନା ପାଠ ପଢ଼ା ହେଉଛି। ମୁଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନଅ 11 ଭିତରେ, ତାମାନେ 11 ତକ ଆମକୁ 2 ଘଣ୍ଟା ଲାଗି ଟାଇମ୍ ଦେଇଛନ୍। 2 ଘଣ୍ଟା ଭିତରେ ଆମକୁ ଯାହା ପଢ଼ାବା କଥା ଆମର ନୂଆ ଋଣୀ ଅନୁସାରେ ପଢ଼େଇକରି ଆମେ ଛୁଆମାନଙ୍କୁ ଖାଇବା ପିଇବା ଦେଇକରି ଛାଡ଼ୁଛୁ। ଆଉ ଛୁଆମାନଙ୍କୁ ଘରକେ ତାଙ୍କର ମାଆମାନଙ୍କୁ ଆମେ ରଖୁଛୁ, ସେମାନେ ଆଣି ଦେଉଛନ୍, ଆଉ ନେଇ ବି ଆସୁଛୁ। ହଁ, ସେମାନଙ୍କୁ ସମସ୍ତେ ମାସ୍କ ଲଗେଇକରି ଆସିବେ, ଆମେ ବି ମାସ୍କ ଲଗେଇକରି ଇଏ କରୁଛୁ। ଆଉ ଛୁଆମାନଙ୍କୁ 6-6 ଫୁଟ ଦୂରରେ ତାମାନେ ଇଏ କରିବା ଲାଗି କହିଛ। ଆଉ ଛୋଟ ଛୋଟ ଛୁଆମାନେ ଆଣ ତ ତାକୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି। ଆଉ ମାନୁଛନ୍ ବି, ଆଉ ଟିକେ ଇଏ ହେଲା ବି ଆମକୁ ଜଗିବାକୁ ପଡ଼ୁଛି ଆଉ ତାଙ୍କୁ। ଛୋଟ ଯେହେତୁ ଛୋଟ ଛୋଟ ଛୁଆ 3 ବର୍ଷରୁ 6 ବର୍ଷର ଛୁଆ ହେଲା, ତାକୁ ଟିକେ ଆମକୁ ଜଗିକରି କାମ କରିବାକୁ ପଡ଼ୁଛି ଆଉ। ଆଜ୍ଞା, ବହୁତ କଷ୍ଟ କାଁ କରି, ଗୋଟେ ମାଆ ଯଦି ଗୋଟେ ଛୁଆକେ ତାମାନେ ସଖଲବାର ଲାଗି, ଗୋଟେ ପରିବାରକେ ସଖଲବାର ଲାଗି ତାକେ କେତେ କଷ୍ଟ ଲାଗୁଛି ଆପଣମାନେ ବୁଝିପାରୁଥିବେ କି ଗୋଟେ ମାଆକେ ପଚାରିଲେ ଜାଣିପାରିବେ। କିନ୍ତୁ ଗୋଟେ ଅଙ୍ଗନବାଡ଼ି ୱାର୍କର, ମୋର 26ଟା ଛୁଆ ଅଛନ୍, 26ଟା ଛୁଆକେ ତାମାନେ ପୁରା ଗାଇଡ଼ଲାଇନ୍ ମାନିକରି ବସେଇକରି ତାକୁ ତାମାନେ ସବୁ ସାନିଟାଇଜର କରାଯିବା, ହ୍ୟାଣ୍ଡ ୱାଶରେ ହାତ ଧୁଆଯିବା, ତାକୁ ହାତ ଧୋଇକିନି ଖାନାପିନା କରାଯିବା, ଦୂରିଆ ରକ୍ଷା କରି, ମାନେ ଦୂରତ୍ୱ ସରକାର କହୁଛନ୍ତି ଯେ 6 ଫୁଟ ଦୂରତା ରକ୍ଷା କରିକିରି ତାକୁ ବସେଇକରି ତାକୁ ଇଏ କରିବ ବୋଲିକରି। ମୁସ୍କିଲେ ସେଟା ମୁସ୍କିଲଟା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। 4 ଦିନ ଡାଲମା ଭାତ ଦିଆଯାଇଛି, ଆଉ ବାକି 5 ଦିନଟା ଅଣ୍ଡା ତରକାରୀ କରାଯାଉଛି। ନିଜେ ରାନ୍ଧୁଛନ୍ କି କାଣା ରାନ୍ଧି ଦେଉଛନ୍? ନାଇଁ, ସେଟା ଆମ ହେଲ୍ପର ରାନ୍ଧସି, ତାପରେ ନିଜେ ଟେଷ୍ଟ କରାଯାଇସି। ଯେମାନେ ଜିନିଷଟା ଆମେ ଟିକେ ଟେଷ୍ଟ କଲା ପରେ ଯେ ଛୁଆମାନଙ୍କୁ ଆମେ ଖାଇବାକେ ଦେସୁ। କେତେ ହାଇଜିନ ମେଣ୍ଟେନ କରୁଛନ୍? କେନ୍ତା ଜାଗାନେ ରନ୍ଧା ହେଉଛି, କାଁ କାଣା ପଡ଼ି ଯାଏସି ଛୁଆମାନଙ୍କୁ ଦେହ ଖରାପ? ସବୁ ଜିନିଷ ମାନେ ରାନ୍ଧିଲା ପରେ ସବୁ ଜିନିଷ ଡାବି କରି ରଖାଯାଉଛି, ତାପରେ ଛୁଆକୁ ମାନେ କିଚେନ୍ ଭିତରକେ ପଶା ନେଇଯାଏ କି ସେ ହେଲ୍ପର ବି ସେଟା ଛାଡ଼ିକରି କାହିଁ ନେଇଯାଏ। ସବୁ ଡାବି କରି ସେ ରାନ୍ଧି ସାରିଲା ପରେ ସବୁ ଡାବି କରି ରଖବା, ତାପରେ ମିଶିକରି ହାତ ଧୁତା ତାକୁ ଧୁଆଧୁଇ କରସୁଁ ହ୍ୟାଣ୍ଡୱାଶରେ, ଆଉ ଇଏ କରସୁଁ। ଆଉ ଗର୍ଭବତୀ ପ୍ରସୂତି ଅଛନ୍, ଯେନ୍ଟାକି ମାନେ 6 ମାସ ଆମର ମାନେ କାମ ହେଉଛି, କିଶୋରୀ ବାଲିକା ଠାନୁ ଧରିକରି ଗର୍ଭବତୀ ପ୍ରସୂତି, ଆଉ 6 ମାନେ ପ୍ରସୂତି ମା ହେଉଛନ୍ ଜନ୍ମରୁ ଗର୍ଭବତୀନୁ, ଏ 6 ଜନ୍ମରୁ 6 ମାସ ତକ ପ୍ରସୂତି ମା ଆଉ ଗର୍ଭବତୀ ମା, ଏମାନଙ୍କୁ ଆମେ 6ଟା ଛତୁଆ ଅଣ୍ଡା ଦେଉଛୁ। ଅଣ୍ଡା 12ଟା ମାସକ ମାନେ ସପ୍ତାହକ 3ଟା, ଆଉ ଛତୁଆ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ବାଦାମ ଲଡ଼ୁ ଆଉ ଛତୁଆ, ଆଉ 6 ମାସ ହେଇଗଲା ଛୁଆ ସେଟାକେ ଛତୁଆ ଆଉ ହାଲୁଆ ପ୍ୟାକେଟ୍ ଦିଆଯାଉଛି। ସେଟା ପ୍ରତ୍ୟେକ ମାସର 1 ତାରିଖ ଦିନ ବଟାଯାଉଛି ଛତୁଆଟା। ଆଉ ଏଇଟା ଯେନ୍ ଏଇଟା 8 ଦିନେ ଥରେ ଲେଖା ହେବେ, 8 ଦିନେ 3ଟା ଲେଖା ଅଣ୍ଡା ଦିଆଯାଉଛି ସେମାନଙ୍କୁ। ଦୂରତାରେ ରଖବାକେ ପଡ଼ୁଛେ, ସବୁରେ ଜଗିକରି ରଖବାକେ ପଡ଼ୁଛେ। ଛୁଆ ମାନେ ଆସି ହେଲା କି ଆଉ ଇଆଡ଼େ ସିଆଡ଼େ ନିଜେ କାହିଁ ଯାଇ ନାଇଁ ପାର, ତାଙ୍କୁ ଜଗିକରି ରହିଲେ ଯାକ ସବୁରେ ସଫା ସୁତର କରବାକେ ପଡ଼ୁଛେ। ସକାଳୁ ଆସିଲାକେ ସଫା ସୁତର କରସି ପହିଲା, ତାପରେ ଘଣ୍ଟା ବଜେଇ ଦେସି, ଛୁଆମାନେ ଆସନ୍ ଧରି ପାରି ଦେସି ବସନ୍, ଆଉ ପାଣି ଆଣସି ସାନିଟାଇଜର ହେଇକରି, ହଁ ପାଣି ଆଣସି, ପାଣି ଆଣସିଲେ ଚୁଲା ଲଗାସି, ଚୁଲା ଲଗେଇକରି, ଆଉ ପାଣି ଟିକେ ପ୍ରୋବ୍ଲେମ୍ ହେଉଛି ଆମର ଇନେ, ଏ ଟଲରେ ପାଣି ନାଇଁ ବାହାରବାର କେ, ବହୁତ କମ୍ ପାଣି ବାହାରିଛି, ଆଉ ପାଣି ଟିକେ ଲାଲ ରହିଯାଇସି ବାହାରିଲା ବେଳେ।